ଅଭିଯୋଗ କଳାହାଣ୍ଡି ଜିଲ୍ଲା ଥାମୁଳି ରାମପୁର ବ୍ଲକର ଗୋପୀନାଥପୁର ଛାତ୍ରୀ ହଷ୍ଟେଲରେ ସ୍କୁଲର ପ୍ରଧାନ ଶିକ୍ଷକ ଶଶିଧର ନାୟକ ଛାତ୍ରୀ ହଷ୍ଟେଲକୁ ବିନା ଅନୁମତିରେ ପ୍ରବେଶ କରିବା ସହିତ ଛାତ୍ରୀଙ୍କ ସହିତ ଔଷଧ ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ଏପରିକି ଛାତ୍ରୀ ଅଭିଯୋଗ କଲେ ସ୍କୁଲରୁ ବହିଷ୍କାର କରିଦେବାକୁ ପ୍ରଧାନ ଶିକ୍ଷକ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀମାନେ ଏନେଇ ହଷ୍ଟେଲର ଛଅ ଜଣ ଛାତ୍ରୀ ସ୍କୁଲ ଛାଡ଼ି ଘରକୁ ଯାଇଥିବା ସମୟରେ ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ ଶୁଣି ସ୍ଥାନୀୟ ପ୍ରଶାସନକୁ ଖବର ଦେଇଥିଲେ ଥୁଆମୁଳ ରାମପୁରର ବିଓ ବିଡିଓ ଜିଲ୍ଲା ମଙ୍ଗଳ ଅଧିକାରୀ ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ତଦନ୍ତ କରିବା ସହିତ ପ୍ରଧାନ ଶିକ୍ଷକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରାଯାଉଛି